Hi everyone, welcome to my YouTube channel Mamata Gahir. ଆପଣମାନଙ୍କୁ ମୋ ଚ୍ୟାନେଲ୍ରେ ସ୍ୱାଗତ। ଆଜି ମୁଁ ଦେଶୀ ଚିକେନର ଗୋଟେ ରେସିପି ନେଇକି ଆସିଛି। ଏହା ବନେଇବା ବହୁତ ସହଜ, ତା ସହିତ ବହୁତ ସ୍ୱାଦିଷ୍ଟ ମଧ୍ୟ। ପ୍ରଥମେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ନେବା। ତାପରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ଗୋଟେ ତେଜପତ୍ର, ଗୋଟେ ଲବଙ୍ଗ, ଗୋଟେ ଇଲାଇଚିକୁ ଦେଇଦେବା। ତାପରେ କଞ୍ଚା ଲଙ୍କା ପକାଇ ଟିକେ ସମୟ ଭାଜି ନେବା। ତାପରେ ପିଆଜ ପକାଇ ନେବା। ପିଆଜକୁ ମଧ୍ୟ ଭାଜି ନେବା। ଏହି ସବୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତେଜପତ୍ର, ଲବଙ୍ଗର ସ୍ମେଲ୍, ତା ସହିତ ଇଲାଇଚିର ସ୍ମେଲ୍ ତେଲରେ ଭଲ ଭାବରେ ଆସିଯିବ। ଏବେ ଚାଲନ୍ତୁ, ଚିକେନରେ ପକାଇବା ପାଇଁ ମସଲା ତିଆରି କରିନେବା। ଦେଖନ୍ତୁ, ମୁଁ ମସଲା ପାଇଁ ଏହିସବୁ ନେଇଥିଲି: କଟା ପିଆଜ, ରସୁଣ, ଲଙ୍କା, ତା ସହିତ ଗୋଟେ ଗୋଟା ହଳଦୀ, ଜିରା ମଧ୍ୟ ନେଇଛି, ଧଣିଆ ନେଇଛି। ତାପରେ ମୁଁ ଏହି ସବୁର ପେଷ୍ଟ ତିଆରି କରିନେଲି। ଏହା ଆମ ଚିକେନକୁ ବହୁତ ଟେଷ୍ଟି ବନାଇବ। ପିଆଜ ଟିକେ ଟିକେ ଲାଲ ହେଇଗଲା ପରେ ଏବେ ଆମେ ଏହି ବଟା ମସଲାକୁ ଦେଇକି ଭାଜିବା। ମସଲାକୁ ଏଠାରେ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା, ଯେମିତିକି ତେଲ ଆଉ ମସଲା ଅଲଗା ହୋଇଯାଉଥିବ। ତେଲ ଟିକେ କମ୍ ହେଇଥିବାରୁ ସେଥିପାଇଁ ମୁଁ ଆଉ ଟିକେ ତେଲ ଦେଇଦେଉଛି। ଏବେ ମୁଁ ଦେଇଦେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଚିକେନରେ ବହୁତ ବଢ଼ିଆ ଲାଗିବ। ଏବେ ଚାଲ, କଟା ଚିକେନକୁ ଦେଇଦେବା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ସାଙ୍ଗରେ ଦେଇଦେବା। ମସଲାରେ ଚିକେନକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ କଭର ଦେଇକି ସିଝେଇ ନେବି। ଏଥିରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିବିନି, କେବଳ ତେଲରେ ହିଁ ଭାଜିବି। ଏମିତି ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଥାଏ। ଚିକେନ ବନେଇଲା ବେଳେ ତେଲ ଟିକେ ଅଧିକ ପରିମାଣରେ ନେବେ, ଯାହାଫଳରେ ତେଲରେ ଭଲ ଭାବରେ ଭାଜି ହେଇପାରିବ ଆଉ ପାଣି ଦରକାର ପଡ଼ିବନି। ଚିକେନ ସିଝି ଆସିଲାଣି ଆଉ ଭଲ ଭାବରେ ରୋଷ୍ଟ ମଧ୍ୟ ହେଇଗଲାଣି। ଭିତରେ କଞ୍ଚା ରହିଯିବ, ସେଥିପାଇଁ ତେଲରେ ଭଲ ଭାବରେ ଫ୍ରାଏ ହେବା ଦରକାର। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚିକେନଟି ଭଲ ଭାବରେ ସିଝିକି ବହୁତ ଟେଷ୍ଟି ଦେଖାଯାଉଛି। ଆପଣମାନଙ୍କୁ ମୋ ରେସିପି ଆଉ ମୋ ପରିଶ୍ରମ ଯଦି ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ।